ହାଇକୋର୍ଟଙ୍କ ସ୍ଥାୟୀ ବେଞ୍ଚ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଜୋର ଧରିଲା ଦାବି। ହାଇକୋର୍ଟ ବାର ରିଜଲ୍ୟୁସନ ପରେ ତେଜିଲା ବିବାଦ। ନିଷ୍ପତ୍ତି ନେଇପାରୁନାହାନ୍ତି ରାଜ୍ୟ ସରକାର। ଦୀର୍ଘ ବର୍ଷ ଧରି ବିବାଦରେ ରହିଥିବା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ ପୁଣି ଚର୍ଚ୍ଚାରେ। କେଉଁଠି ହେବ କେଉଁଠି ହେବନି ନିଷ୍ପତ୍ତି ନେଇପାରୁନାହାନ୍ତି ରାଜ୍ୟ ସରକାର। ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚକୁ ବିରୋଧ କରିଛି ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନ। ସାଧାରଣ ପରିଷଦ ବୈଠକରେ ବାର୍ ଆସୋସିଏସନ କର୍ମକର୍ତ୍ତାମାନେ ବିରୋଧ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିୟମ ଅନୁଯାୟୀ 600 କିଲୋମିଟର ପରିଧି ମଧ୍ୟରେ ଗୋଟିଏ ହାଇକୋର୍ଟ ରହିବା କଥା। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ଗୋଟିଏ ହାଇକୋର୍ଟ ରହିଛି, ତେଣୁ ସ୍ଥାୟୀ ବେଞ୍ଚର କୌଣସି ଆବଶ୍ୟକତା ନଥିବା କହିଛି ବାର୍। ଖୁବ୍ ଶୀଘ୍ର ଏକ ଆକ୍ସନ କମିଟି ଗଠନ କରିବାକୁ ନିଷ୍ପତ୍ତି ନେଇଛି ହାଇକୋର୍ଟ ବାର୍ ଆସୋସିଏସନ। ଏହି କମିଟି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବ ବୋଲି କହିଛନ୍ତି ହାଇକୋର୍ଟ ବାର୍ ସମ୍ପାଦକ। ଆମେ ଗୋଟେ ହାଇ ପାୱାର କମିଟି ଆମର ଅନରେବୁଲ ଚିଫ୍ ଜଷ୍ଟିସଙ୍କୁ ଭେଟ କରିବୁ। ତାପରେ ଆମର ପ୍ରଥମ ତା ଭିତରେ ଆଲୋଚନା ଭିତରେ କଥା ରହିଛି ଯେ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ସମସ୍ତଙ୍କ ଡୋରଷ୍ଟେପ୍ରେ ପହଞ୍ଚି ପାରିବ ନାହିଁ, କିନ୍ତୁ ଜଷ୍ଟିସ୍ ଆଟ୍ ଦ ଡୋରଷ୍ଟେପ୍ ପହଞ୍ଚୁ। ପଶ୍ଚିମ ଓଡ଼ିଶା ଦକ୍ଷିଣ ଓଡ଼ିଶାରେ ବେଞ୍ଚ ହେବାର କିଛି ମାନେ ଯଥାର୍ଥତା ନାହିଁ। କାହିଁକି ନା ଅନରେବୁଲ ସୁପ୍ରିମକୋର୍ଟଙ୍କର ଡିସିସନ୍ ଅନୁସାରେ କୌଣସି ଲୋକ ବା କୌଣସି ଲିଟିଗାଣ୍ଟ ବା କୌଣସି ଆଡ଼ଭୋକେଟ 600 କିଲୋମିଟର ଡିଷ୍ଟାନ୍ସରେ ଓଡ଼ିଶାର ହାଇକୋର୍ଟ ଠାରୁ ନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଆଜିକା ଦିନରେ ଆପଣ ଦେଖନ୍ତୁ ଇଂଲଣ୍ଡରେ ଥାଇ କିମ୍ବା କୌଣସି ଗାଁରେ ଅତି ନିପଟ ମଫସଲରେ ଥାଇ ମଧ୍ୟ ଜଣେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହାଇକୋର୍ଟରେ ହେଉ ସୁପ୍ରିମକୋର୍ଟରେ ହେଉ ସେ ତାଙ୍କର କେସ୍ ମଧ୍ୟ ପରିଚାଳନା କରିପାରୁଛନ୍ତି। ହାଇକୋର୍ଟ ବାର୍ର ଆଭିମୁଖ୍ୟକୁ ନେଇ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା। ସ୍ଥାୟୀ ବେଞ୍ଚ ବିରୋଧରେ ବାର୍ ଆସୋସିଏସନରେ ପ୍ରସ୍ତାବ ପାରିତ ହେବାକୁ ନିନ୍ଦା କରିଛନ୍ତି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ବାର୍ ଆସୋସିଏସନ ଏବଂ ଆଇନଜୀବୀ। ଏହି ପ୍ରସଙ୍ଗରେ ଆସନ୍ତା 24 ତାରିଖରେ ସମ୍ବଲପୁରରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଆମେ ହାଇକୋର୍ଟ ବେଞ୍ଚ ପାଇଁ ଦୀର୍ଘ 50 ବର୍ଷ ଧରି ଆମେ ଯେଉଁ ଆନ୍ଦୋଳନ କରୁଛୁ, ପଶ୍ଚିମ ଓଡ଼ିଶା ଜନସାଧାରଣଙ୍କ ସହିତ ଦକ୍ଷିଣ ଓଡ଼ିଶାର ଜନସାଧାରଣ ମଧ୍ୟ ଆନ୍ଦୋଳନ କରୁଛନ୍ତି, ସେଥିରେ ତାଙ୍କର ଦ୍ୱିମତ ରହିବା କୌଣସି କାରଣ ନାହିଁ। ଆମେ କହୁଛୁ ଯଶବନ୍ତ ସିଂ କମିଟି ନିର୍ଦ୍ଧାରଣ ଅନୁସାରେ ଓଡ଼ିଶା ସରକାର ତାଙ୍କ ମତ ଯାହା ଆଗରୁ ଦେଇଛନ୍ତି ମଧ୍ୟ ଏବେ ପୁନର୍ବାର ମାନ୍ୟବର ଓଡ଼ିଶା ହାଇକୋର୍ଟର ବିଚାରପତି ମତ ଦେବା ଦରକାର। ହାଇକୋର୍ଟ ବାର୍ ଆସୋସିଏସନ୍ ଯେଉଁ ଏଇଟାକୁ ବିରୋଧ କରୁଛି, ଆମେ ପଶ୍ଚିମ ଓଡ଼ିଶାର କ'ଣ ବଲାଙ୍ଗୀର ଓକିଲ ସଂଘ ତାହାକେ ଦୃଢ଼ ନିନ୍ଦା କରୁଛୁ। ଯେହେତୁ ଏଇଟା ବଲାଙ୍ଗୀର ପବ୍ଲିକର ଇଣ୍ଟରେଷ୍ଟ ପାଇଁ ଏଇଟା ହେଉଛି, ସେମାନେ ଲୋକଙ୍କର ବିରୋଧ କରୁଛନ୍ତି, ଆମର ବିରୋଧ କରୁନାହାନ୍ତି। ଯେହେତୁ ଏଠାରେ ହାଇକୋର୍ଟ ଥିଲା ଆଉ ଆମର ଦାବି ହେଉଛି ଆମର ବଲାଙ୍ଗୀର ଏକା ହାଇକୋର୍ଟ ହେଉ, ଯେହେତୁ ଯଶବନ୍ତ କମିଟି ରିପୋର୍ଟ ହିସାବରେ ବଲାଙ୍ଗୀର ଇଜ୍ ଦ ସେଣ୍ଟର ଅଫ୍ ଦି ୱେଷ୍ଟର୍ଣ୍ଣ ଓଡ଼ିଶା, ଆଉ ବଲାଙ୍ଗୀରରେ ହିଁ ହେବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ ଅନୁରୋଧ, ସେମାନେ ଯଦି 2 ଜଣ ବସି ଯଦି ଗୋଟେ ଚିଠି କରନ୍ତେ ତାହେଲେ ନିଶ୍ଚିତ ଭାବରେ ହାଇକୋର୍ଟରେ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ମାମଲା ପଡ଼ି ରହିଛି ସେ ମାମଲାଗୁଡ଼ିକ ଉତ୍ତରାଞ୍ଚଳ ଏବଂ ଦକ୍ଷିଣାଞ୍ଚଳରେ ଆସିକରି ସେଇଟା ଯଦି ପଶ୍ଚିମାଞ୍ଚଳ ଆଉ ଦକ୍ଷିଣାଞ୍ଚଳରେ ସେ କିଛି ମାମଲା ଆସିଥାନ୍ତା, ଏଇଠି ବିଚାରଣା ହେଲେ ମଧ୍ୟ ହାଇକୋର୍ଟର ଯେଉଁ ବୋଝ ଅଛି ସେ ବୋଝ ବି କିଛିକାଂଶରେ କମିଯାଇପାରିଥାନ୍ତା। ଓଡ଼ିଶାରେ 2 ସ୍ଥାୟୀ ବେଞ୍ଚ ପାଇଁ କେନ୍ଦ୍ର ଆଇନମନ୍ତ୍ରୀଙ୍କ ପ୍ରସ୍ତାବକୁ ହାଇକୋର୍ଟ ବାର୍ ଆସୋସିଏସନ ବିରୋଧ କରିଛି। ହାଇକୋର୍ଟ ବାର୍ର ଆଭିମୁଖ୍ୟ ଆଞ୍ଚଳିକ ବୈଷମ୍ୟ ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଓକିଲ ସଂଗଠନ। 2013 ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ, କେଉଁଠି ହେବ କେନ୍ଦ୍ର ସରକାରଙ୍କ ପ୍ରଶ୍ନରେ ଚୁପ୍ ରାଜ୍ୟ। ଏନେଇ ବିଭିନ୍ନ ସମୟରେ ଆଇନଜୀବୀଙ୍କ ଆନ୍ଦୋଳନ ସତ୍ତ୍ୱେ ନୀରବ ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।